ବିଶିଷ୍ଟ ସମାଜସେବୀ ଅସ୍କାର ପାଇଁ ପ୍ରସାଦ ପ୍ରଭୁଙ୍କୁ ଆଜି ଉଦଳାରେ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ଅନୁଷ୍ଠିତ କରାଯାଉ ଦ୍ୱିତୀୟ ପାଳିରେ ଯେଉଁ ଦ୍ୱିତୀୟ ଥର ପାଇଁ ଓଡ଼ିଶାକୁ ଆସି ଆଜି ମୋର ପଞ୍ଚମ ଦିନ କରଞ୍ଜିଆରୁ ଆଜି ଆମେ ଆରମ୍ଭ କରିକିରି ଠାକୁର ମୁଣ୍ଡା ଶରତ ଏମିତି କରି ବର୍ତ୍ତମାନ ଆମେ ଉଦଳାରେ ପହଞ୍ଚିଛୁ। ଏଠି ଯେଉଁ କାର୍ଯ୍ୟକର୍ତ୍ତାଙ୍କର ଉତ୍ସାହ ଅଛି ମୋତେ ଲାଗୁଛି ନିଶ୍ଚିତ ଭାବରେ ଯେଉଁ ଆଶୀର୍ବାଦ ଆମକୁ ଦେଇକରି ଭାରତବର୍ଷରେ 130 କୋଟି ଜନତା ଯେମିତି ଆମକୁ ସୁଯୋଗ ଦେଇଥିଲେ ଦେଶବାସୀଙ୍କର ସେବା କରିବା ପାଇଁ 2014 ଏବଂ 2019 ଠିକ୍ ସେଭଳିଆ ମୟୂରଭଞ୍ଜରେ ଯେମିତି ଆମକୁ ଆଶୀର୍ବାଦ ମିଳିଥିଲା ତେଣୁ ମୋତେ ଲାଗୁଛି ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ଏ ଆଶୀର୍ବାଦ ଆମକୁ ମିଳିବ। ସ୍ପଷ୍ଟ ଭାବରେ ମୁଁ ଆମର ଡିପାର୍ଟମେଣ୍ଟ ଯେଉଁ ଅଛି ଟ୍ରାଇବାଲ୍ ଆଫେୟାର୍ସ ତାଙ୍କୁ କହିଛି ପ୍ରଥମେ ତ ତୁମେ ଗୋଟେ ରିସର୍ଚ୍ଚ କର ଆଗ ଯେ 75 ବର୍ଷ ହେଲା ଆଦିବାସୀମାନଙ୍କୁ ଆମେ ମୁଖ୍ୟ ସ୍ରୋତରେ ସାମିଲ କରିପାରିଲେଣି କେଉଁଠି ଆମର ଲାକୁନା ରହିଗଲା ଆଜି ବି କ'ଣ ପାଇଁ ନିଶାଶକ୍ତ ଅବସ୍ଥାରେ ଆଜି ଆଦିବାସୀ ଘୁରି ବୁଲୁଛି କ'ଣ ପାଇଁ ତାଙ୍କର ଅର୍ଥନୈତିକର ବିକାଶ ହୋଇପାରିଲାଣି ଆମେ ପର୍ଯ୍ୟାପ୍ତ ପରିମାଣର ବ୍ୟବସ୍ଥା କରୁଛେ ସବୁକିଛି ଅର୍ଥ ଏଠି ଶିକ୍ଷାର ବି ବ୍ୟବସ୍ଥା ଅଛି ତା ସତ୍ତ୍ୱେ ବି କାହିଁକି ଆଗେଇ ପାରିଲେ ତେଣୁ ପ୍ରଥମତଃ ମୋର ରହିବ ଆୱାରନେସ୍ ଗୋଟେ କରାଯାଉ ଏବଂ ରିସର୍ଚ୍ଚ କରାଯାଉ ଯେ କେଉଁଠି ଲାକୁନାଟା ରହିଗଲା ଆଉ ମୁଁ ଭାବୁଛି ସେଇଟା ଯଦି ହୋଇଗଲା ଡାଇଗ୍ନୋସିସ୍ ଯଦି ହୋଇଗଲା ଠିକ୍ ଭାବରେ ତାଙ୍କର ବିକାଶ ହୋଇଗଲା।